Sobo sai de beira. Premo me só. Premi come me só. E que tio cro, da da. E aí vi de conta. Só se der outra com já. Deu a nossa felicidade lá da na pura. Sobo. रानी पंडा विवादियों अभिनेत्री आउ से विवादियों अभिनेत्री वास्तव कहानी देखिले दर्शक केमिते गाँव आसी भुवनेश्वर हीरोइन हवापाई केते जे संघर्ष करिछंती केते जे शिकार होइछंती दर्शित हबार एवं केमळी परिस्थिति रे शेषरे से सन्यासी हो जाऊँगी देखा मिलला वास्तव कहानी घोड़ा हाथी गंडा को गंडा एका लड़ब रानी पंडा नाटक आम सहित तो से विवादीय अभिनेत्री रानी पंडा अच्छा सहित तो सीधा सड़क आलोचना करवा मैडम ये नाटक दर्शक को बांधि रखिला पूरा दुई घंटा दर्शक रही ताली कंपुला मो गुरु आशीर्वाद जे मत कलार गंता घर में बुड़े रखिंट किसी शिक्षा दे मो गुरु हूँ जत्रारस सेमती कई माने नहांती कि सिनेमा रो भी सेमती कई मोर गुरु नहांती दु ऊपर वाला ही मोर गुरु ऊपर वाला ही मोर शिक्षा दाता तेणु मु कलाकार हेबा पाई अनेक संघर्ष करिसि अनेक निर्यातना भी पाइछि अनेक प्रकार रो गति करिसि मु दिग गुड़ी को तेणु फ्रस्ट्रेशन भी लाइफ रे बहुत मुझे वर्तमान खाली समाज पे कि चिंता रखी करके लाइन छाड़ापी सतर कौन रानी पंडा सन्यासी हाँ हेपाई तो मुझे स्थिर कर सारी ऊपरवाला कौन चाहूँगी सारा ओडावासी कौन भल पाइबा सपोर्ट रो प्रति से तो मुझे जानी जदि मु देखी जे ना मुझे शेष समय भी हारी जाऊँ बचार ना लाइन छाड़देवी ये कहानी जहाँ दर्शक को बांधि रखिपारा से भाई आग को किसी रानी पंडा वास्तव जीवन एतिक सरी जा आग को आहरी किसी अच्छे जहाँ मनोरंजन कर आहरी किसी अच्छे आहरी किसी बाकी रही जोटा नाटक मध्यम देखा जा पारिना से गुड़ाक पार्ट टू रे पुणी देखापी मुझे प्रस्तुत करी नाटक आ टाइटल भी से भाया रोर आसंता वर्ष अनुसंधान रणी पंडा को खंडगिरी मना जो अनुष्ठान भी मत नब मोर यही टाइटल हम अनुसंधान नाटक रानी पंडा को खंडगिरी मना कहीं रानी पंडा को खंडगिरी मना ही कौन होता रानी पंडा जीवन रे रानी पंडा कहीं बदराम गली रानी पंडा है सब कथा निजर व्यक्तिगत कथा निजर लव सब प्रकार जिनस रानी पंडा फैमिली सब देखेब जोटा बाकी रही जा फर्स्ट एपिसोड में देखे सेकेंड एपिसोड में मुझे सब देखापी चेस्टा करी तापर देखी जब ऊपरवाला साथ देला सारा ओडावासी भल पाइबा साथ सपोर्ट रहा तेल आग को बढ़ी ना मु तो इच्छा करी जे माताजी हेबी ता पूर्व मु मोर सब अंग डोनेट करदेवि तेणु भाभी जहाँ से करी भावु ना जदि जीवन रमती भल जीवन साथीटे मिले जदि मत बुझीपा भाया चिन्ही पार्ला भाया जापा भाया मो दुख को निज दुख भाविकी मो सांगे साथ दे भाया ताहले देखिबा कौन होटा तो मुझे कहीपर से भविष्य कथा मो भाया झी को बोह करने बहुत जन शह थर चिंता करेंगे बहुत जन भावे देखा जाऊरवालार कौन आशीर्वाद मोर भी बहुत ठोकर खाला ऊपरवाला पर भरोसा भी ना सब भरोसा भी मोर तुटिगला देखा जाऊ कौन होते स्टेज पर निज कहानी को लेकिन अभिनय करुले से घटना गुड़ाक मन को आसुव से कौन चलता मन निति भाव में ना मुझे कौन रियल आक्टिंग करता आपण मैंने देखते हैं बहुत आर्टिस्ट आर्टिफिशियल आक्टिंग करते कि मुझे आर्टिफिशियल आक्टरटा नुहे मु कलाई मु संघर्ष करी कला को मुझे निशा बोली भाई कला को मु साधना करी डांस भी हो आक्टिंग भी हो जहाँ भी जो गीत भी गायबार हो साधना कर बैंड पार्टी गीत गायक आज गीत मान कैसेट फैसेट गीत गायबापी भी सुजोग मु पाँच छोट छोट गाँ मानक ड्रामा थिएटर मु बहुत गुड़ाए करी मोर एटा रेकर्ड अच्छी आम गंजाम रे सब आर्टिस्ट सारा गंजाम को पचारे समस्ते कहे मु बहुत गुड़ाए मिनिमम बोधे 300-400 खंडे मु टूर्नामेंट गाँ गाँ बुल टूर्नामेंट करती सेमती करेटर भी कम कर
କିଛି ସବୁ କ୍ଷେତ୍ରରେ ମୁଁ ପାଦ ଦେଇଛି, କିନ୍ତୁ ସଂଘର୍ଷଟା ମୋର ସଂଘର୍ଷ ରହିଯାଇଛି। ମୁଁ ସେଇ ଜାଗାକୁ ପହଞ୍ଚି ପାରିନାହିଁ ଯେଉଁଠି ମୋ କଳାକୁ ଚିହ୍ନିଲା ଭଳି ସେମିତି କେହି ମୋ ଭାଗ୍ୟରେ ମିଳିନାହାନ୍ତି ଲୋକ। ତେଣୁ ମୋର ସବୁ ଜିନିଷ ଅଧା ରହିଯାଉଛି ଆଉ। ନାଟକରେ ଆମେ ବିଶେଷ ଭାବରେ ଦେଖିବାକୁ ମିଳିଲା କେମିତି ପ୍ରଥମେ ମାଳି ସାହିରେ ନେଇକି ବିକା ଯାଉଛି 50,000 ଟଙ୍କା ପାଇଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବମ୍ବେରେ ଯାଇ ଆପଣ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ପାର୍ଟି ଗାର୍ଲ ହିସାବରେ ଡ୍ୟାନ୍ସ କଲା ପରେ ପୁଣି ଯେତେବେଳେ ଓଡ଼ିଶା ଆସୁଛନ୍ତି ତାପରେ ଘଟଣା। ମୁଁ ଆଗରୁ ଆଇଟମ୍ ଡ୍ୟାନ୍ସର ନଥିଲି, ମୁଁ ଆଇଟମ୍ ଡ୍ୟାନ୍ସର ହେଲି ପରିସ୍ଥିତିରେ ପଡ଼ିକି। ପରିସ୍ଥିତି ମାନେ ସେ ମୁଁ ନିଜ ପାଇଁ ହେଇନି, କେବେ ନିଜେ ଚଳିବି, ନିଜେ ଖାଇବି, ନିଜେ ବଞ୍ଚିବି, ନିଜ ପାଇଁ କେବେ ଆଇଟମ୍ ଡ୍ୟାନ୍ସର ବନିନାହିଁ, ଅନ୍ୟ ପାଇଁ ମୁଁ ବନିଛି। ତେଣୁ ଯାହା ପାଇଁ ବନିଥିଲି ସିଏ ମୋତେ ଧୋକା ଦେଇଦେଲେ। ମୋ ତରଫରୁ ବି କିଛି ମାତ୍ରାରେ ଭୁଲ ଥିଲା, କିନ୍ତୁ ମୁଁ ତାଙ୍କ ପରିବାରର ଯେଉଁ ପ୍ରକାର ଆପଣ ଦେଖିଥିବେ ନାଟକ ମାଧ୍ୟମରେ ଯେଉଁ ପ୍ରକାରର ମୋ ପ୍ରତି ଥିଲା ତାଙ୍କର ଚିନ୍ତାଧାରା, ନିର୍ଯାତନା ମୋତେ ବହୁତ ଟର୍ଚର୍ କଲି। ମୁଁ ବାଧ୍ୟ ହୋଇକରି ମୁଁ ତାଙ୍କୁ ଛାଡ଼ିଲି ଏବଂ ମୁଁ ଯେମିତି ଗୋଟେ ଚିନ୍ତା କଲି ନାହିଁ। ରାଣୀ ପଣ୍ଡା ତେବେ କାହାକୁ ଭଲ ପାଇଛନ୍ତି ଆଉ ପ୍ରତାରିତ ମଧ୍ୟ ହୋଇଛନ୍ତି? ନିହାତି ମୁଁ ଭଲ ପାଇଛି, ମୋତେ ବହେ ଚିତା କାଟିଛନ୍ତି, ବହେ ଚିତା କାଟି ଖାଇଛନ୍ତି, ଜୀବନକୁ ବର୍ବାଦ କରିଛନ୍ତି, ବହୁତ ଜଣ ବହୁତ ପ୍ରକାରର ମୋତେ ନିର୍ଯାତନା ଦେଇଛନ୍ତି, ଖାଇ ପିଇ ଶୋଇ ଉଠି ଚିତା କାଟି ଯାଇଛନ୍ତି, ବହୁତ ପ୍ରକାରର ହେଇଛି, ସେଗୁଡ଼ା କହିବିନି। ମାନେ ବୋଧେ ମୁଁ କେବେ କାହାକୁ ଏମିତି କରିନଥିବି ହଇରାଣ। ମୋତେ ସମସ୍ତେ ବଦନାମ କରିଥିବେ, ମୋତେ ସମସ୍ତେ ବେମାନ କରିଛନ୍ତି, ମୋତେ ସବୁ ଧୋକା ଦେଇଛନ୍ତି, ମୁଁ ସରଳ ବିଶ୍ୱାସ ହେଇକରି ସମସ୍ତଙ୍କୁ ବିଶ୍ୱାସ କରିଯାଏ। ବହୁତ ଲୋକ ଏମିତି ମାନେ ଲକ୍ଷ ଲକ୍ଷ ଟଙ୍କା ବି ମୋଠାରୁ ଚିତା କାଟି ବି ଖାଇଦେଇଛନ୍ତି। ତାପରେ ବି ମୁଁ ମାନେ ହାରିଯାଇନି, ମୁଁ ଚିନ୍ତା ରଖିଛି ନାହିଁ ମୋ ଲାଇଫ୍ରେ ବି ସେମିତି ଗୋଟେ ଭଲ ଜୀବନସାଥୀ ଆସିବ ଯିଏ ମୋଠାରୁ ନେଉନଥିବ, ମୋତେ ଦହିବରାଟେ ବି ଦେଉ ଖୁସିରେ ରଖୁଥିବ, ଶାଗ ପଖାଳ ଦେଉ ଖୁସିରେ ରଖୁଥିବ, ମୁଁ କାହା ମଟନ ଭାତକୁ ଇଚ୍ଛା କରେନି। ମୋତେ ମୋ ଲାଇଫ୍ରେ ବହୁତ ଜଣ ମଟନ ଭାତ ବାଲା ଆସିଛନ୍ତି, କିନ୍ତୁ ମୁଁ ସେମିତି ମଟନ ଭାତ ବାଲାଙ୍କୁ ପାଖରେ ପୁରେଇ ନାହିଁ, ପାଖରେ ପୁରେଇ ନାହିଁ ବୋଲି ମୋତେ ସେମାନେ ବି ବହୁତ ନିର୍ଯାତନା ଦେଇଛନ୍ତି, ବହୁତ ଅପମାନ ଦେଇଛନ୍ତି, ବହୁତ ମାନେ ନିନ୍ଦା ବି ଦେଇଛନ୍ତି, ବହୁତ ଲାଞ୍ଛନା ବି ଦେଇଛନ୍ତି। ମୁଁ ବି ବହୁତ ପ୍ରକାରର ଶୁଣିଛି, ଏଇଟା ଆପଣମାନେ ନାଟକ ମାଧ୍ୟମରେ ଦେଖୁଥିଲେ, ଯେଉଁଟା ସତ୍ୟ ଘଟଣା ସତ୍ୟ ଘଟଣା ଆଣିପଣା ସତ୍ୟ କହିବାକୁ କେହି ପଛାଏନି, ସେଥିପାଇଁ ବଦନାମ ଗଳିର ମହାରାଣୀ ଦେଖାଯାଉ କ'ଣ ହେଉଛି। ଆପଣଙ୍କ ପାଇଁ ଆପଣଙ୍କ ବାପା ସନ୍ନ୍ୟାସୀ ହେଇଯାଇଛନ୍ତି, ବାପାଙ୍କ କଥା ମନେ ପଡ଼େ? ନିହାତି ଭାବରେ ଆଜି 15 ବର୍ଷ ପାଖାପାଖି ହେଇଗଲାଣି, ସିଏ ବାହାରେ ଏମିତି ଯାଆନ୍ତି ବେଳେବେଳେ, କେବେ କେବେ ଯଦି ମୁଁ ଫୋନ୍ ଫାନ୍ କରେ ତାଙ୍କୁ, ଫୋନ୍ ଗୋଟେ ଦେଇଛି, ଫୋନ୍ କରେ ତାଙ୍କ ସାଙ୍ଗରେ କେବେ କେବେ ଦେଖା ହୁଏ। ମୁଁ ଯେହେତୁ ରୋଜଗାର କରୁଛି, ମୋ ରୋଜଗାରର ପ୍ରାପ୍ୟ ମୋ ନନାଙ୍କୁ ଦେବାଟା ନିହାତି ଦରକାର। ମୁଁ ମୋ ଦ୍ୱାରା ଯାହା ହୁଏ ପ୍ରତି ମାସକୁ କି 2 ମାସକୁ ଥରେ ଯାହା ବି ହେଲେ ମୁଁ ଆଟ୍ ଅ ଟାଇମ୍ ଗୋଟେ ବଡ଼ ଆମାଉଣ୍ଟ ପଠାଏ ତାଙ୍କର ଚଳିବା ଖାଇବା ପିଇବା, ବୁଢ଼ା ଲୋକ ସେ ଚାରିଆଡ଼େ ବୁଲୁଛନ୍ତି, ମୋ ଦ୍ୱାରା ଯାହା ହେଇପାରେ କରେ। ମୁଁ ସମସ୍ତଙ୍କ ପାଇଁ ସବୁ କରୁଛି ଆଜ୍ଞା, କିନ୍ତୁ ମୋ ପାଇଁ ମୁଁ କିଛି ନିଜ ପାଇଁ କିଛି କରିନାହିଁ, କରିବା ପାଇଁ ଚେଷ୍ଟା କରିନି। ଆଉ ଚେଷ୍ଟା କଲେ ବି ଭଗବାନ ଆଜି ମୋତେ 50,000 ଦେଇଛନ୍ତି ତ ସେ କେଉଁ ବାଟରେ ବି ପଇସା ନେଇଯାଆନ୍ତି। ମୋର CBI ତଦନ୍ତ କଲେ ବି ମୋ ଆକାଉଣ୍ଟରୁ ମାନେ ବାଡ଼େଇଲେ ବି ଗୋଟେ ଟଙ୍କା 5,000 ପଡ଼ିଥିବ କି ନାହିଁ, ମୋ ଘର ଖାନତଲାସ କଲେ ବି କିଛି ମିଳିବ ନାହିଁ, ଖାଲି ମୁଁ ଯାହା ଏଇ ନାଚି ନାଚି କିଛି ସୁନା ଗହଣା କରିଛି ସେତିକି ଥିବ, ବାସ୍ ଆଉ କିଛି ନଥିବ ମୋର। ଏଥିରେ ତ ସବୁ ଡାଇଲଗ ଉଆଡ଼େ ଯିବି ନନା, କେଉଁଠିକି ଯିବି ମୁଁ, କାହା ପାଖକୁ ଯିବି, କିଏ ଅଛି ମୋର, ଅନେକ ଗୁଡ଼ିଏ ଡାଇଲଗ ଅଛି ମୋର ଆଉ ମନେ ନାହିଁ ଡାଇଲଗ ଗୁଡ଼ାକ। ଏବେ ଘର ଲୋକ କେତେ ଗର୍ବ କରନ୍ତି କାହିଁକିନା ସମାଜସେବୀର ଆକ୍ଷେପ ମିଳିଛି, ଅନେକ ଜଣ ନିଜକୁ କେବେ ସମାଜସେବୀ ବୋଲି ଭାବିନି ଆଜ୍ଞା, ମୁଁ ଗୋଟେ ଦୁଃଖୀ ଦରିଦ୍ର ଲୋକ, ମୁଁ ସେଥିପାଇଁ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚେ, ମୁଁ ସମାଜସେବୀର ବାହା ବାହା ନେବା ପାଇଁ କେବେ ଚାହିଁ ନାହିଁ। ମୁଁ ବହୁତ ଏଇ କୋଭିଡ଼ ପୂର୍ବରୁ ବି ମୁଁ ବହୁତ ଗୁଡ଼ାଏ ବହୁତ ପ୍ରକାରର ଝିଅ ବାହାଘର କରିଛି, ବହୁତ ପ୍ରକାର ବହୁତ ଜାଗାରେ ବି ମୁଁ ମନ୍ଦିର ତୋଳିଛି, ବହୁତ କିଛି କରିଛି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ କେବେ ଆସିନି କି ଆସିବା ପାଇଁ ଚେଷ୍ଟା କରିନାହିଁ। ଅନେକ ଅଭିନେତ୍ରୀ ଅଛନ୍ତି ରାଣୀ ପଣ୍ଡାଙ୍କ ଭଳିଆ ହେବାକୁ ଚେଷ୍ଟା। ଆରେ ଭାଇ, ଓଡ଼ିଶାରେ 1 ନବୀନ ପଟ୍ଟନାୟକ, ଗୋଟାଏ ନବୀନ ପଟ୍ଟନାୟକ, 2 ନବୀନ ପଟ୍ଟନାୟକ କେବେ ଜନ୍ମ ହେବେ ନାହିଁ, ତେଣୁ ଓଡ଼ିଶାରେ ରାଣୀ ପଣ୍ଡା ଗୋଟେ, ଦ୍ୱିତୀୟ ରାଣୀ ପଣ୍ଡା ଜନ୍ମ ନେବେନି। ଜନ୍ମ ନେବା ପାଇଁ 7 ଜନ୍ମ ଲାଗିବ, ରାଣୀ ପଣ୍ଡା ହେବା ପାଇଁ ଦୀର୍ଘ 20 ବର୍ଷ ଲାଗିବ ତାଙ୍କୁ ସେ ଲେଭୁଲ୍ରେ ପହଞ୍ଚିବା ପାଇଁ। ରାଣୀ ପଣ୍ଡାକୁ 40 ବର୍ଷ ହେଲା, 20 ବର୍ଷ ପୂର୍ବରୁ ବି ରାଣୀ ପଣ୍ଡା ଲଢ଼ୁଥିଲା, ଆଜି ବି ଲଢ଼ୁଛି, 20 ବର୍ଷ ଭିତରେ ବି ଲଢ଼ିଛି, ଲଢ଼ି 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 ଏବେ ବି ସୁଦ୍ଧା ଲଢ଼ୁଛି, ଲଢ଼ିବା ବନ୍ଦ ହେଇନି।
କଥାରେ ଯେଉଁ ଅଛି କ'ଣ ଜୀବନର ଅନ୍ୟ ନାମ ସଂଘର୍ଷ, ତେଣୁ ମୋ ଲାଇଫ୍ଟା ସଂଘର୍ଷରେ ଚାଲିଛି। ମୁଁ ଏଇ ଖଣ୍ଡଗିରିରେ ବି କହୁଥିଲି ନା, ମୁଁ ଆସିବା ପାଇଁ ମୋର କୌଣସି ଇଚ୍ଛା ନଥିଲା, କାରଣ ବିନା ଦୋଷରେ ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ମୋ ପାଇଁ ହୋଇଯାଇଥିଲା। ମୁଁ ଡ୍ରେସ୍ ନ ଖୋଲିକି ବି ମିଛଟାରେ ଖୁଆ ହେଇଥିଲା, ରାଣୀପଣ୍ଡା ଡ୍ରେସ୍ ଖୋଲିଦେଲେ, ମୁଁ କାନ କାମ ନ କାମୁଡ଼ିକି ବି କହିଦେଇଥିଲେ ରାଣୀପଣ୍ଡା କାନ କାମୁଡ଼ି ଦେଇଛି, ଏମିତି କରିଛି ସେମିତି କରିଛି, ମୁଁ ସେମିତି କିଛି ବି କରିନଥିଲି। ତେଣୁ ଏଇଟା ଗୋଟେ କିଛି ଯାତ୍ରାର ପ୍ରଯୋଜକ ମାନେ କମିଟି ମେମ୍ବର ମିଶିକିରି ମୋତେ ଗୋଟେ ଚକ୍ରାନ୍ତ କରି ଫସେଇଦେଲେ, ସାରା ଓଡ଼ିଶାରେ ମୋତେ ବଦନାମ କରିଦେଲେ। ତେଣୁ ମୁଁ ସେ ବଦନାମରୁ ବଞ୍ଚିବା ପାଇଁ ମୁଁ ବହୁତ ପ୍ରକାରର ଚେଷ୍ଟା କରିଛି, ଲୋକଙ୍କର ମନକୁ ଚେଞ୍ଜ କରିବା ପାଇଁ, ତାଙ୍କ ଚିନ୍ତାଧାରା ଚେଞ୍ଜ କରିବା ପାଇଁ। ଆରେ ରାଣୀପଣ୍ଡା ତୁମେ ଯାହା ଭାବୁଛ ସେ ସେଇଆ ନୁହେଁ। ତେଣୁ ମୁଁ ଯେତେବେଳେ ଦେଖିଲି ସବୁପରେ ମୁଁ ହାରିଗଲି, ମୁଁ କହିଲି ନାହିଁ, ଲାଷ୍ଟକୁ ମୋତେ ସତ୍ୟ ଘଟଣା ଗୁଡ଼ାକ ମଞ୍ଚ ଉପରେ ଉପସ୍ଥାପନ କରିବାକୁ ପଡ଼ିବ। ଖାସ କରି ମାଆ ଭଉଣୀମାନେ ଦେଖନ୍ତୁ, ଓଡ଼ିଶା ସମାଜର ଯେଉଁ ମାଆ ଭଉଣୀମାନେ ଅଛନ୍ତି, ଯେଉଁମାନେ ରାଣୀପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇକି ଯେଉଁ ଭାବନ୍ତି ଯେ ରାଣୀପଣ୍ଡା ହେଉଛି ଆମ ନାରୀ ଜାତି ପାଇଁ ଗୋଟେ କଳଙ୍କ, ଏମିତି ସେମିତି ଯାହା ଭାବୁଥିଲେ, ମୁଁ ତ ଦେଖୁଥିଲି କିଛି ମାଆ ଭଉଣୀମାନେ ଆସିଥିଲେ, ସେମାନେ ବି ହୃଦୟଙ୍ଗମ କରିପାରୁଥିବେ ଯେ ଗୋଟେ ଝିଅଟିଏ ବାହାରକୁ ଘର କାଢ଼ି ମାନେ ଅଭାବ ଅନାଟନ ପରେ ବାହାରୁ ଗୋଡ଼ କାଢ଼ି ଆସିଲା ପରେ କେଉଁଭଳି ପରିସ୍ଥିତିର ସମ୍ମୁଖୀନ ହୁଏ, ସେଇଟା ସେମାନେ ଯେହେତୁ ନାରୀ ସେମାନେ ନିହାତି ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ। ମୁଁ ଆଉ ବେଶୀ କିଛି କହିବାକୁ ପଡ଼ିବନି। ଧନ୍ୟବାଦ। ଯେମିତିକି ଆମେ ଆଲୋଚନା କରୁଥିଲେ ବିବାଦୀୟ ଅଭିନେତ୍ରୀ ରାଣୀପଣ୍ଡାଙ୍କ ସହିତ, ଏବଂ ଯେମିତିକି ତାଙ୍କ ଜୀବନର ସଂଘର୍ଷର କାହାଣୀ ଯାହା ଦେଖିବାକୁ ମିଳିଲା ଆଜିର ନାଟକରେ।